ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କେଉଁଠୁ କଥା ଆରମ୍ଭ କରିବି ତାହା ଜାଣିପାରୁନି, କିନ୍ତୁ ମୋର ବ୍ୟକ୍ତିଗତ ଭାବ ଏବଂ ଆପଣ ଭାବିବେ ମୋ ହୃଦୟର ଉଦ୍ଗାର ଇଏ ଏବଂ ସମସ୍ତ ସନାତନ ଧର୍ମୀ ଜଗନ୍ନାଥ ମହାପ୍ରଭୁଙ୍କୁ ତିଳେ ମାତ୍ର ଭଲ ପାଉଥିବା ବ୍ୟକ୍ତିଙ୍କ ପାଇଁ ଏହା ପ୍ରଯୁଜ୍ୟ। ଶୁଣିବେ ଯେମିତି ହେଲେ, ମୁଁ କେବେ ଆପଣଙ୍କୁ ବାଧ୍ୟ କରେନି, ଅନୁରୋଧ କରେନି, କିନ୍ତୁ ଆଜି ଆପଣଙ୍କର ସମସ୍ତ ସନାତନ ଧର୍ମୀମାନଙ୍କର ଚରଣ ତଳକୁ ଆଶ୍ରା କରି ବାରମ୍ବାର ନିବେଦନ କରୁଛି, ଏ କଥାକୁ ଶୁଣିବେ। ମହାପ୍ରଭୁଙ୍କର ହେତୁ କି କରୁଣାରୁ ମୋତେ କୋରାପୁଟ ସାବର ଶ୍ରୀକ୍ଷେତ୍ର ଯିବାର ସୌଭାଗ୍ୟ ଅର୍ଜନ ହୋଇଥିଲା ଏବଂ ସେଠି ବାଣୀ ସେବା ପ୍ରଦାନ କରିବାର ଅବସର ପ୍ରାପ୍ତ ହୋଇଥିଲା। ସାବର ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ନିମନ୍ତ୍ରଣ କରାଯାଇଥିଲା ଏବଂ ମୁଁ ଯେହେତୁ ଯାଏ ସାବର ଶ୍ରୀକ୍ଷେତ୍ର କୋରାପୁଟ ଯାଏ, ସେଥିପାଇଁ ମହାପ୍ରଭୁଙ୍କ କଥା କହିବାର ଏବଂ ଶୁଣି ଶୁଣେଇବାର ସୁନ୍ଦର ସୌଭାଗ୍ୟ ମଣିମା ପ୍ରଦାନ କରିଥିଲେ। ଆମେ ଯାଇ ଯେତେବେଳେ ପହଞ୍ଚିଲୁ କୋରାପୁଟରେ, ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଥିଲା, ତେଣୁ ସକାଳୁ ଆମର ବିଶେଷ ଭାବ ଥିଲା ଯାଇ ଟିକେ ଦେଓମାଳି ଏବଂ ଦେଓମାଳି ତଳେ ଥିବା ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତ ଗ୍ରାମ କୋଟିଆକୁ ଯିବା ପାଇଁ। ଦର୍ଶକ ବନ୍ଧୁ, ମୋର ଏହା ଅନୁଭବ ହେଇଥିଲା ଦେଓମାଳି ଯିବା ରାସ୍ତାରେ ଓଡ଼ିଶାର ସମସ୍ତ ସୌନ୍ଦର୍ଯ୍ୟର ଗନ୍ତାଘର ଦେଓମାଳି, ଖାଲି ଓଡ଼ିଶା ନୁହେଁ ଜଗତର ସକଳ ସୌନ୍ଦର୍ଯ୍ୟର ଗନ୍ତାଘର। ସେଥିପାଇଁ ଆନ୍ଧ୍ରର ଯେତେ ଫିଲ୍ମ ନିର୍ମାତାମାନେ ରହିଛନ୍ତି, ନିର୍ଦ୍ଦେଶକ ପ୍ରଯୋଜକମାନେ ରହିଛନ୍ତି, ରାଜମୌଳିଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଚିତ୍ର ତାରକାମାନେ ବାରମ୍ବାର ଦେଓମାଳିକୁ ଆସୁଛନ୍ତି। ଦେଓମାଳି ମାଳି ପରିଯା ଗଳାରେ ନୀଳାମ୍ବୁ ଚିଲିକା ବସନ ବୁକୁରେ ସତ୍ୟବା ଉତ୍କଳ ଜନନୀର ମାଳି ଭଳି ଶୋଭାୟମାନ ହେଉଥିବା ସବୁଠୁ ଦାମୀ ରତ୍ନହାର ହେଉଛି ଦେଓମାଳି। ନିଜର ସକଳ ସୌନ୍ଦର୍ଯ୍ୟକୁ ଧାରଣ କରି ବର୍ଷା ହେଉଛି ମେଘାଚ୍ଛନ୍ନ ଦେଓମାଳିର ଶୋଭାକୁ ବର୍ଣ୍ଣିବାର ଶବ୍ଦ ମୋ ନିକଟରେ ନାହିଁ। ଦେଓମାଳି ମଧ୍ୟ ଦେଇ ଯେତେବେଳେ ଆମେ କୋଟିଆ ଗାଁରେ ପହଞ୍ଚିଲୁ, ପହଞ୍ଚିବା ପୂର୍ବରୁ ଗଞ୍ଜେଇ ପଦର ଗୋଟିଏ ଗାଁ, ତାର ପୂର୍ବରେ ବାଁ ପଟେ ଜଣେ ଦେବୀଙ୍କର ନିବାସ, ବନଦେବୀ ବୋଲି ସମସ୍ତେ କୁହନ୍ତି। କ'ଣ ଠାକୁରାଣୀଙ୍କୁ ଦେବୁ, କେହି ନାହାନ୍ତି ମାଆଙ୍କ ସେବା କରିବା ପାଇଁ। ମାଆଙ୍କର ସେଇ ପ୍ରସ୍ତର ନିର୍ମିତ ମୂର୍ତ୍ତି ସେଠି ଶୋଭାୟବନ୍ତ ହେଉଛନ୍ତି। ଆମେ ପ୍ରଥମ ଥର ପାଇଁ ସେ ନିମ୍ନରେ ହେଇଥିବା କିଛି ପତ୍ରକୁ ନେଇ ମାଆଙ୍କର ଚରଣାରବିନ୍ଦରେ ସମର୍ପଣ କଲୁ। ସବୁବେଳେ ତ ଫୁଲ ଦେବାର ଅବସର, ହେଲେ ଫୁଲ ସେଠି କେଉଁଠି ନାହିଁ, ଫୁଟିନି। ମୁଁ କହିଲି କ'ଣ ଦେବା ମାଆଙ୍କୁ, ନା ପତ୍ର ଦେବା। ପତ୍ର ଦେଲୁ। କିଛି ବାଟ ଯିବା ପରେ ଗଞ୍ଜେଇ ପଦର ଗାଁ ଏବଂ ତା ପର ଗାଁ ହେଉଛି କୋଟିଆ। କୋଟିଆ ଯିବାର ଏକମାତ୍ର ଆକର୍ଷଣ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଆପଣ ଗଲେ ଦର୍ଶନ କରିବେ ସେ କୋଟିଆ ଗାଁରେ ମହାପ୍ରଭୁ ସେଇଠି ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ। 2002 ମସିହାରୁ ଆଜକୁ ପ୍ରାୟ 23 ବର୍ଷ ହେଲାଣି ମନ୍ଦିର ନିର୍ମାଣ କରାଯାଇଛି। ଯେତେବେଳେ ମନ୍ଦିରର ପାଦଦେଶରେ ଆମେ ପହଞ୍ଚିଗଲୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦେଉଳ, ଦେଉଳ ଉପରେ ଚକ୍ର, ଚକ୍ର ଉପରେ ପତାକା ଶୋଭାବନ୍ତ ହେଉଛନ୍ତି। ମୁଁ ଭାବିଲି ଯେହେତୁ ଏ ସୀମାନ୍ତ ଗ୍ରାମ, ନିଶ୍ଚିତ କିଛି ଭକ୍ତ ଥିବେ, ଜଗନ୍ନାଥ ପ୍ରେମୀ ଥିବେ, ମନ୍ଦିରରେ ଭିଡ଼ ହେଇଥିବ, ଭଜନ କୀର୍ତ୍ତନ ଚାଲିଥିବ। କିନ୍ତୁ ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ପାହାଚକୁ ଅତିକ୍ରମ କରି ମନ୍ଦିରର ଜଗମୋହନର ପୂର୍ବ ସ୍ଥାନରେ ପହଞ୍ଚିଗଲୁ, ଯେଉଁଠି ଗରୁଡ଼ ମୂର୍ତ୍ତି ଶୋଭାୟମାନ ହେଉଛନ୍ତି, କେହି ନାହାନ୍ତି। ପୂଜକ ଟିକିଏ ପୂର୍ବରୁ ପୂଜା କରି ବୋଧହୁଏ ପଳେଇ ଯାଇଛନ୍ତି। ଚାରିପଟେ କେହି ଲୋକବାକ ନାହାନ୍ତି, ଭକ୍ତଙ୍କର ସମାଗମ ନାହିଁ। ଆମେ କାହାର ବିରୋଧୀ ନୁହେଁ, କାରଣ ସିଏ ସନାତନ ଧର୍ମର ମୂଳ ରକ୍ଷକ, ସନାତନ ଧର୍ମର ପ୍ରଚାରକ, ଯିଏ କାହାର ବିରୋଧ କରେ ନାହିଁ। ନିଜେ ନିଜ ଧର୍ମକୁ ପୂଜା କରିବା ପରେ ଅନ୍ୟ ଧର୍ମକୁ ସମ୍ମାନ ଦିଏ, ସେ ହେଉଛି ହିନ୍ଦୁ ସନାତନୀ। ଆମେ କେବେ କାହାର ବିରୋଧ କରିନୁ। କିନ୍ତୁ ଯେତେବେଳେ ଆମେ ଚାରିପଟେ ଆଖି ବୁଲିଲୁ, ଆପଣ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମନ୍ଦିର ଯେଉଁ ସ୍ଥାନରେ ରହିଛନ୍ତି ତାର ସମ୍ମୁଖ ଭାଗରେ ବିରାଟ ଚର୍ଚ୍ଚ ତିଆରି କରାଯାଇଛି। ଆମେ ଚୁପ୍ ରହିଲୁ, ଆମ ମନରେ କୌଣସି ଭାବାନ୍ତର ହେଲାନି। ଆମେ ସମ୍ମାନ ଦେଉ ସବୁ ଧର୍ମକୁ, ହେଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ ତ ଭିତରକୁ ଯିବାକୁ ପଡ଼ିବ। ଯଦିଚ ବାହାର ଗ୍ରିଲ୍ରେ ଜଗନ୍ନାଥ ଦେଖାଯାଉଛନ୍ତି, ହେଲେ ଆମେ ଏତେ ଦୂରରୁ ଆସିଛୁ, ଭିତରକୁ ତ ଯିବୁ। ତେଣୁ ସେ ସମୟରେ ସାବର ଶ୍ରୀକ୍ଷେତ୍ର କୋରାପୁଟ ତରଫରୁ ସେଠାକାର ଯେ ପୂଜକ, ତାଙ୍କୁ ଫୋନ୍ କରାଗଲା। ପୂଜକ ଆମକୁ ଅନେକ ସମୟ ଧରି ଅପେକ୍ଷା କରିକି ଥିଲେ, ଆଗରୁ ସୂଚନା ଦିଆଯାଇଥିଲା। ଯେହେତୁ ଯିବାରେ ବିଳମ୍ବ ହୋଇଗଲା, ସେ କୌଣସି ସ୍ଥାନକୁ ପଳେଇଥିଲେ। ଫୋନ୍ କରିବା ମାତ୍ରକେ ସେ ଜଙ୍ଗଲରୁ ଆସି ପହଞ୍ଚିଗଲେ ମହାପ୍ରଭୁଙ୍କର ମନ୍ଦିରରେ। ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ଏମିତି ବି ସେବକ ଥାଇପାରନ୍ତି। ସେ ସାଧାରଣ ବସ୍ତ୍ର ପିନ୍ଧିଛନ୍ତି, ତାଙ୍କର କେଶ ଯତ୍ନରେ ବଢ଼ିନି, କିନ୍ତୁ ତାଙ୍କର ଧାରେ ଓଠର ହସକୁ ଯେ ଦେଖିଛି ନା, ବିଶ୍ୱାସ କରନ୍ତୁ ଆପଣଙ୍କର ମନ ବିକି ହେଇଯିବ ତାଙ୍କ ନିକଟରେ। ଦେଉଳ ଖୋଲିଲେ, ଆମେ ଭିତରକୁ ଗଲୁ। ଗଲା ବେଳକୁ ବଡ଼ ଠାକୁରେ, ସୁଭଦ୍ରା, ମହାପ୍ରଭୁ ସୁଦର୍ଶନ ବସିଛନ୍ତି। ଶୋଭାବନ୍ତ ହେଉଛନ୍ତି ଜଗନ୍ନାଥ। ତାଙ୍କର ମୁଖାର ବିନ୍ଦର ବର୍ଣ୍ଣନା କ'ଣ କରିବି ଆଜ୍ଞା। ବହୁତ ସୁନ୍ଦର ଭାବରେ ମହାପ୍ରଭୁ ବେଶରେ ବିଭୂଷିତ ହେଇଛନ୍ତି। ବଣଫୁଲ ଶ୍ରୀଅଙ୍ଗରେ ଲାଗିଛି, ଅଦ୍ଭୁତ ଲାଗୁଛନ୍ତି ଜଗନ୍ନାଥ। ମୋତେ ବଡ଼ ଆନନ୍ଦ ଲାଗିଲା ଯେ ପ୍ରଭୁ ଓଡ଼ିଶା ଆନ୍ଧ୍ର ସୀମାରେ ଏତେ ଦୂରରେ ଆଜି ମଧ୍ୟ ବିରାଜମାନ କରିଛନ୍ତି। ପ୍ରଣାମ କଲି। ତାଙ୍କର ଯେ ସେବକ, ତାଙ୍କ ନାଁ ହେଉଛି ମୁଙ୍ଗୁରୁ ତାଡ଼ି କନ୍ଧ, ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ତାଙ୍କୁ ମୁଁ ପଚାରିଲି, ଆଉ କ'ଣ ଖବର ଆଜ୍ଞା, ଆପଣ କେମିତି ଅଛନ୍ତି ଆଉ ମହାପ୍ରଭୁ କେମିତି ଅଛନ୍ତି? ହେଲେ ଭକ୍ତ କେହି ନାହାନ୍ତି, ଆମ ମହାପ୍ରଭୁ ଯେଉଁଠି ଭିଡ଼ ସେଇଠି କେହି ନାହାନ୍ତି। ଏତିକି ଶୁଣିବା ମାତ୍ରକେ ମୁଙ୍ଗୁରୁ ତାଡ଼ି ନୀରବ ହେଇଗଲେ। କହିଲେ, ଆଉ କ'ଣ ଆପଣଙ୍କୁ କହିବି, ଆପଣ ତ ସବୁ ଜାଣନ୍ତି। ବୋଲି କେଉଁ କଥା ଆଜ୍ଞା? କିଛି ଜାଣିନି। କେଉଁ କଥା କହିଲେ? ମୁଙ୍ଗୁରୁ ତାଡ଼ି କହିବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, ଏ କଥା ଗାଥା ଯଦି ଆପଣ ନ ଶୁଣିବେ ନା, ଆପଣ ଓଡ଼ିଆ ନୁହେଁ ବୋଲି ମୁଁ ଭାବିବି। ଏ ଜାଣିବାର ଆବଶ୍ୟକତା ରହିଛି ଏ କଥାକୁ। ଓଡ଼ିଆ ଜାତି ସହିତ, ସନାତନ ଧର୍ମ ସହିତ କେଉଁ ପ୍ରକାରର ବ୍ୟବହାର କରାଯାଇଛି, ଦୁର୍ବ୍ୟବହାର କରାଯାଇଛି, କେଉଁ ପ୍ରକାର ଅନାଚାର ହେଇଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। କହିଲେ, ଯେତେବେଳେ ମହାପୁର ବସିଲେ, ସେ ତାଙ୍କ ଭାଷାରେ କହିଲେ, ସେ ଭାଷା ତ ଆମେ ସମ୍ପୂର୍ଣ୍ଣ ଭାବରେ କହିବାକୁ ସକ୍ଷମ ନୁହେଁ। ଯେତେବେଳେ ମହାପୁର ବସିଲେ 2002 ମସିହାରେ, ଆଜକୁ 23 ବର୍ଷ ତଳେ, ଗାଁ ସାରା ସମସ୍ତେ ଆସିଥିଲେ ଆଜ୍ଞା। ଯେଉଁଦିନ ମହାପୁର ବସିଲେ, ବୀରଶ୍ରୀ ଗଜପତି ମହାରାଜା ଯାଇଥିଲେ। ଗଜପତି ମହାରାଜା ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ ଏବଂ ତାଙ୍କରି ଚିନ୍ମୟ କରକମଳରେ ମହାପ୍ରଭୁ ବସିଲେ। ଯେତେବେଳେ ବସିଲେ, ଗାଁ ସାରା ସମସ୍ତେ ଆସିଲେ, ମହାପୁରକୁ ଜୁହାର ହେଲେ। ମହାପ୍ରଭୁ ପାଇଁ ଫୁଲ ନେଇକରି ଆସିଥିଲେ, ବଣ କୋଳି ନେଇକି ଆସିଥିଲେ। ଯେମିତି ବିଶ୍ୱାବସୁ ଶବର ରଜା ଭାବରେ ଶବରମାନଙ୍କ ସହିତ ମହାପ୍ରଭୁ ସେଠି ଶବରୀ ନାରାୟଣ ଲୀଳା ରଚନା କରିଥିଲେ ନୀଳମାଧବ ସ୍ୱରୂପରେ, ଲାଗିଲା ସମସ୍ତେ ମହାପ୍ରଭୁଙ୍କ ସେବା କରିବା ପାଇଁ ବ୍ୟାକୁଳ ଅଛନ୍ତି। ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଆଉ ଆନନ୍ଦରେ ଚାଲିଲା। ହେଲେ କିଛି ବର୍ଷ ପରେ ଯେତେବେଳେ ଆନ୍ଧ୍ରରେ ଖ୍ରୀଷ୍ଟିଆନ ସରକାର ତିଆରି ହେଇଗଲା, ୱାଇଏସ୍ଆର୍ ରେଡ୍ଡିର ପୁଅ ଜଗମୋହନ ରେଡ୍ଡି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲା, ସେତେବେଳେ ଆନ୍ଧ୍ରର ଓଡ଼ିଶା ସୀମାକୁ ଅନୁପ୍ରବେଶ ଲାଗି ରହିଲା। ଆଖି ରହିଲା କୋଟିଆ ଗାଁ ଓ ଦେଓମାଳି ତଳମାଳି ଉପରେ, ଯେହେତୁ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଦେଓମାଳି। ତେଣୁ ଆନ୍ଧ୍ରର ସରକାର ଓଡ଼ିଶାର ସୀମାକୁ ପଶିଲେ କୋଟିଆ ଗାଁ ଦେଇକିରି। ଖାଲି ଆନ୍ଧ୍ର ସରକାର ପଶିଲେନି ଆଜ୍ଞା, ଜଗମୋହନ ରେଡ୍ଡିର ଚାଲ ଖ୍ରୀଷ୍ଟିଆନକୁ ମଧ୍ୟ ପୁରେଇ ଦେଲା ସେ ଗାଁ ଭିତରେ। ଖାଲି ଗାଁ ଭିତରେ ପୁରେଇଲାନି, ଦେଓମାଳି ତଳ ସମସ୍ତ ଅଞ୍ଚଳକୁ ଖ୍ରୀଷ୍ଟିଆନୀକରଣ କରିବା ଆରମ୍ଭ କଲା, ଧର୍ମାନ୍ତୀକରଣ କରିବା ଆରମ୍ଭ କଲା। ବଡ଼ ଦୁଃଖରେ ସେ କହୁଥାଏ କଥାକୁ ଆଜ୍ଞା ମୁଙ୍ଗୁରୁ ତାଡ଼ି। କହିଲେ, ଆଜ୍ଞା, ଯେତେବେଳେ ମହାପୁର ବସିଥିଲେ, ଏ ଗାଁରେ ସମସ୍ତେ ହିନ୍ଦୁ ସନାତନୀ ଥିଲେ ଆଉ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ। କିନ୍ତୁ ଯେବେଠୁ ସେ ଆନ୍ଧ୍ର ଖ୍ରୀଷ୍ଟିଆନ ସରକାର ଏଠି ପଶିଗଲା, ବର୍ତ୍ତମାନ କେହି ଜଣେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ୍ଦିରକୁ ଆସୁନାହାନ୍ତି। ବୋଲି କାହିଁ ନା, ସମସ୍ତଙ୍କୁ ଖ୍ରୀଷ୍ଟିଆନ କରିଦେଇଛି। ଏ ଗାଁରେ ଆଉ ଜଣେ ବି ହିନ୍ଦୁ ନାହାନ୍ତି। ମଝିରେ କିଛି ସମୟ ପର୍ଯ୍ୟନ୍ତ ଧର୍ମାନ୍ତୀକରଣ ହେଇସାରିବା ପରେ ମଧ୍ୟ ସେମାନେ ଆସୁଥିଲେ, କିନ୍ତୁ ଏବେ ସେମାନଙ୍କୁ ଡର ଦେଖାଉଛି, ଯଦି ତମେ ତମର ମୂଳ ଦେବତାଙ୍କୁ ପୂଜା କରିବ, ପ୍ରକୃତି ଦେବତାଙ୍କୁ ପୂଜା କରିବ, ଗଛକୁ ପୂଜା କରିବ, ତମ ଉପରେ ଯୀଶୁ ରାଗିବେ। ଆମେ କୌଣସି ସମ୍ପ୍ରଦାୟର ବିରୋଧୀ ନୁହେଁ, ଆମେ ଧର୍ମାନ୍ତୀକରଣରେ କସ୍ମିନ୍ କାଳରେ ବିଶ୍ୱାସ କରୁନା। ସାଧାରଣ ନିରୀହ କିଛି ନ ଜାଣିଥିବା ଲୋକ ଯେ ପ୍ରକୃତିକୁ ବିଶ୍ୱାସ କରନ୍ତି, ଅତ୍ୟନ୍ତ ସରଳ ନିରାଡମ୍ବର ଭାବରେ ଜୀବନଯାପନ କରୁଥିବା ଲୋକକୁ ପ୍ରଲୋଭିତ କରି ଧର୍ମାନ୍ତୀକରଣ କରିବା କେଦୂର ଠିକ୍ ଆଜ୍ଞା? ଇଏ ସନାତନ ଧର୍ମର ବର୍ଷ ହେଉଛି ଭାରତ ବର୍ଷ। ଆମେ କସ୍ମିନ୍ କାଳରେ କାହାକୁ ବିରୋଧ କରିନୁ, ଆମେ କେବେ ଧର୍ମାନ୍ତୀକରଣରେ ବିଶ୍ୱାସ କରୁନା। ସଚରାଚର ଜଗତ ଆମ ଜଗନ୍ନାଥଙ୍କ ପାଖକୁ ଆସିଛି ଆକର୍ଷିତ ହେଇକିରି, କାହାକୁ ଟଙ୍କା ଦେଇକି ଆମେ ସନାତନୀ କରେଇନୁ ଆଜ୍ଞା। ମଣିମାଙ୍କ ରୂପର ଆକର୍ଷଣରେ ସମସ୍ତେ ହେଇଛନ୍ତି। କିନ୍ତୁ ସେଠି ଦୁଃଖର କଥା, ସେବକ କହିବା ଆରମ୍ଭ କଲେ ମୁଙ୍ଗୁରୁ ତାଡ଼ି। କଲେ, ଆଜ୍ଞା, ସେତିକି କଥା ନୁହେଁ, ଦେଖୁଛନ୍ତି ସାମ୍ନାରେ ବିରାଟ ଚର୍ଚ୍ଚ, ପ୍ରତି ରବିବାର ଦିନ ସେଠି ସବୁ ଗାଁ ଲୋକ ଯାଆନ୍ତି ଆଜ୍ଞା, ଆଉ ସେଠି ବାହାରେ ମଦ ଆଉ ମାଂସର ଆସର ଜମେ। ଯେତେ ମୋର ଭାଇମାନେ ରହିଛନ୍ତି, ମୋର ବନ୍ଧୁବାନ୍ଧବ ରହିଛନ୍ତି, ସମସ୍ତେ ଖ୍ରୀଷ୍ଟିଆନ ହେଇସାରିଲେଣି। ଆଉ ଜାଣିଛନ୍ତି, ଯେହେତୁ ମୁଁ ଖ୍ରୀଷ୍ଟିଆନ ହେଉନି, ସେମାନଙ୍କ ସହିତ ମିଶୁନି, ଚର୍ଚ୍ଚକୁ ଯାଉନି, ମଦ ମାଂସ ଖାଉନି, ସେଥିପାଇଁ ମୋର ନିଜ ଭାଇ ବି ମୋ ସହିତ କଥା ହେଉନାହାନ୍ତି। ଗାଁରେ କେହି ଜଣେ ମଧ୍ୟ ମୋ ସହ କଥା ହେଉନାହାନ୍ତି। ମାତ୍ର ଗୋଟିଏ ପରିବାର ଆମେ ଜଗନ୍ନାଥର ସେବା ପାଇଁ ହିନ୍ଦୁ ହେଇକି ରହିଛୁ, କେହି ଆମ ସହ କଥା ହେଉନାହାନ୍ତି, ମିଶୁନାହାନ୍ତି, ମିଶିକିରି ଖାଉନାହାନ୍ତି। ଦର୍ଶକ, ଯେତେବେଳେ ଏ କଥାକୁ ମୁଁ ଶୁଣିଲି, ମୋତେ ଲୁହ ଛଳ ଛଳ ହେଇଗଲା, ମୁଁ ସହ୍ୟ କରିପାରିଲିନି। ମୁଁ ତାଙ୍କୁ ପଚାରିଲି, ଆଚ୍ଛା, ଗାଁ ସାରା ସମସ୍ତେ ଖ୍ରୀଷ୍ଟିଆନ ହେଇଗଲେ ଲୋଭରେ, କିଏ ଧନ ଲୋଭରେ, କିଏ ଜନ ଲୋଭରେ, କିଏ ତନ ଲୋଭରେ, ଆପଣ କାହିଁ ହେଲେନି? ଏତିକି ମୋଠୁ ପ୍ରଶ୍ନ ଶୁଣିବା ମାତ୍ରକେ ମୁଙ୍ଗୁର ତାଡ଼ି ଛଳ ଛଳ ହେଇଗଲେ ଆଉ ଦେଖେଇ ଦେଲେ ମହାପ୍ରଭୁଙ୍କ ଗାଡ଼ିକି ହାତ, କହିଲେ କେବଳ ୟାରି ପାଇଁ। ଯେତେବେଳେ ଗଜପତି ମହାରାଜା ଏ ମହାପ୍ରଭୁ ପ୍ରତିଷ୍ଠା କରିଥିଲେ କୋଟିଆ ଗାଁରେ, କହିଥିଲେ ତମ ଦିଅଙ୍କୁ ଆମେ ନେଇଥିଲୁ, ଏବେ ତମ ଦିଅଙ୍କୁ ଆମେ ତମକୁ ଫେରେଇ ଦେଲୁ, ତମ ହିସାବରେ ସେବା କରିବ। ମୋ ଛଡ଼ା ୟାର କିଏ ଅଛି କହିଲେ? ଯଦି ମୁଁ ନ ଆସିବି ୟାକୁ ବେଶ କରିବ କିଏ? ଇଏ ଖାଉଣିଆ ଦିଅ, ଖାଇବ କେମିତି? ବଣ କୋଳି ବଣ ଫୁଲରେ ଶୃଙ୍ଗାର କରିବ କିଏ ୟାକୁ? ଆଉ ସେତିକି ନୁହଁ, ୟା ବିନା ମୁଁ ବଞ୍ଚିବି କେମିତି? ଗାଁରେ ତ କେହି ମୋ ସହ କଥା ହଉନାହାନ୍ତି, ଇଏ ହିଁ ମୋ ସହ କଥା ହୁଏ ଆଜ୍ଞା। ମୁଙ୍ଗୁର ତାଡ଼ି କାନ୍ଦି କାନ୍ଦି କହିଲି ମୋ ସହ କଥା ହୁଏ। ଜଗନ୍ନାଥ କାଠ ନୁହନ୍ତି, ଦାରୁ ନୁହନ୍ତି, କଥା ଭାଷା କରନ୍ତି। ୟା ଛଡ଼ା ମୋର କେହି ନାହାନ୍ତି। ତାଙ୍କ ଶେଷ ବାକ୍ୟ ଥିଲା, ଯେ ପର୍ଯ୍ୟନ୍ତ ଏ ଦେହରେ ପ୍ରାଣ ଅଛି ସେ ପର୍ଯ୍ୟନ୍ତ ତାଙ୍କ ସେବାରେ ସାମାନ୍ୟ ଅବହେଳା ହବନି, ଯେତିକି ଜାଣିଛି ନିଶ୍ଚିତ ସେବା କରିବି। ଦର୍ଶକ ବନ୍ଧୁ, ଏ କଥାକୁ ଶୁଣିଲା ପରେ ମୁଁ ଆଉ ନିଜକୁ ସହ୍ୟ କରିପାରିଲିନି। ଆମେ ମୁଙ୍ଗୁର ତାଡ଼ିର ଗୋଡ଼କୁ ଧରିକି ବାରମ୍ବାର ପ୍ରାର୍ଥନା କଲୁ, ଧନ୍ୟରେ ତୁ, ସତରେ ତୋରି ଭାବରେ ମହାପ୍ରଭୁ ଏଠି ବନ୍ଧା ହେଇକି ରହିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଶୁଣିଛି ଏବଂ ଶାସ୍ତ୍ରୀୟ ପ୍ରମାଣ ସହ ଜାଣିଛି, ଯୋଉଠି ମହାପ୍ରଭୁଙ୍କର ସେବା ସୁଚାରୁ ରୂପେ ସମ୍ପନ୍ନ ହୁଏ, ତାଙ୍କ ମୁହଁରେ ତାଙ୍କ ଓଠରେ ସେ ହସ ବହୁଗୁଣିତ ହେଇଥାଏ। ଆପଣ ମହାପ୍ରଭୁଙ୍କର ମୁହଁକୁ ଦେଖି ଜାଣିଦେବେ ସେବା ଠିକ୍ ସେ ହେଉଛି କି ନାହିଁ। ଆଉ ଯେତେବେଳେ ମୁଁ କୋଟିଆ ଜଗନ୍ନାଥଙ୍କୁ ଦେଖିଲି, ମୋତେ ଲାଗିଲା ମହାପ୍ରଭୁ ଆନନ୍ଦରେ ଅଛନ୍ତି ତା ଭାବରେ ବନ୍ଧା ହେଇକିରି। ଯିଏ ତା ଜଗନ୍ନାଥଙ୍କ ପାଇଁ ତାର ଭାଇ, ତାର ଗାଁ, ତାର ଗଣ୍ଡା, ତାର ହାଟ, ତାର ବାଟ ସବୁକୁ ଛାଡ଼ିପାରେ, ସେ ହେଉଛି ମୁଙ୍ଗୁରୁ ତାଡ଼ି। ଆରେ ଇଏ ହେଉଛି ତ୍ୟାଗ ଆଜ୍ଞା। ଆମ ଭଳିଆ ଲୋକ ତାଙ୍କ ନାଁ କହିକି ଯଶ କୀର୍ତ୍ତି ଅର୍ଜନ କରୁଛୁ, ଧନ ଅର୍ଜନ କରୁଛୁ, ଲୋକରେ ବାହା ବାହା ନେଉଛୁ, ତାଙ୍କ ନାଁ ବିକୁଛୁ। ଅଥଚ ଏ ମୁଙ୍ଗୁରୁ ତାଡ଼ି ଭଳି ପରମ ଭକ୍ତ, ପରମ ଭାଗବତ, ଯିଏ ସବୁକୁ ଛାଡ଼ିକି ତାର ଚରଣକୁ ଆଶ୍ରା କରିଛି, ଆଉ ତାର ଚରଣକୁ ଆଶ୍ରା କରିଛି ବୋଲି ତାକୁ ଗାଁ ସାରା କେହି ଭଲ ପାଉନାହାନ୍ତି, ତାପରେ ମଧ୍ୟ ମହାପ୍ରଭୁଙ୍କୁ ଛାଡ଼ିନି। ଇଏ ପ୍ରେମ ଆଜ୍ଞା, କି ନିରଳସ ପ୍ରେମ, ଯେଉଁଥିରେ ସାମାନ୍ୟ ମାତ୍ର ପାଇବାର ଆସକ୍ତି ନାହିଁ। ଆମେ ଯାଉଛେ ପୁରୀ ମହାପ୍ରଭୁଙ୍କ ପାଖରେ ତୁଳସୀ, ତା ମନରେ ଅନେକ ଚିନ୍ତନ ରହିଛି, ମୋ ପୁଅକୁ ବାହା କରେଇ ଦିଅ, ଝିଅକୁ ଚାକିରି ବ୍ୟବସ୍ଥା କରେଇ ଦିଅ, ମୋର ପ୍ରମୋସନ୍ କରେଇ ଦିଅ। ମୁଙ୍ଗୁର ତାର କ'ଣ ଲୋଡ଼ା ଆଜ୍ଞା? ତାପରେ ମଧ୍ୟ ସେ ମହାପ୍ରଭୁଙ୍କର ଓଠର ମାୟାରେ ବନ୍ଦୀ ହେଇକି ରହିଛି, ଆଉ କହିଛି ଯେ ପର୍ଯ୍ୟନ୍ତ ଏ ଦେହରେ ପ୍ରାଣବିନ୍ଦୁ ରହିଛି ସେ ପର୍ଯ୍ୟନ୍ତ ୟାଙ୍କ ସେବା କରିବି, ୟାଙ୍କ ଛଡ଼ା ବଞ୍ଚିପାରିବେ। ଦର୍ଶକ ବନ୍ଧୁ, ଏ କଥାକୁ ଶୁଣିଲା ପରେ ମୋତେ ତ ଆନନ୍ଦ ଲାଗିଲା, ଆଉ ସେ ତ ବିଷାଦ ମଧ୍ୟ ଆସିଗଲା। ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି, ସନାତନ ଧର୍ମର ସୁରକ୍ଷା ପ୍ରତି? ଦୋଷ ସେମାନଙ୍କର ନୁହେଁ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଦୋଷ ଆମମାନଙ୍କର, ଆମେ ତାଙ୍କ ସେମାନଙ୍କ ପାଖରେ ପହଞ୍ଚି ପାରିନି। ଆମକୁ ଲାଗୁଛି କେବଳ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ଭୁବନେଶ୍ୱର, କଟକ, ପୁରୀ ଉପାନ୍ତ ଜିଲ୍ଲା ଭିତରେ ସୀମିତ ହେଇକି ରହୁଛି। ନା, କସ୍ମିନ କାଳରେ ନୁହେଁ। ମହାପ୍ରଭୁଙ୍କ ଲୀଳା ଦିଗନ୍ତ ବିସ୍ତାରୀ। ଆଉ ସେତିକି ନୁହେଁ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ, ମହାପ୍ରଭୁ ଆଜି ବି ସେମିତି ଜଗିକି ରହିଛନ୍ତି କୋଟିଆ ଗାଁକୁ। ଯଦି ମହାପ୍ରଭୁ ନଥାନ୍ତେ ନା, ମୁଙ୍ଗୁରୁ ତାଡ଼ି ନଥାନ୍ତା ଆଜ୍ଞା, ଆନ୍ଧ୍ର ପଶି ସାରିଥାନ୍ତା, ଓଡ଼ିଆର ଚିହ୍ନ ବର୍ଣ୍ଣ ନଥାନ୍ତା। ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ଓଡ଼ିଆ ଜାତିକୁ ସୁରକ୍ଷା ଦେଉଛନ୍ତି। ଆପଣ ଜାଣିଛନ୍ତି କୋରାପୁଟର ସାବର ଶ୍ରୀକ୍ଷେତ୍ରରେ 1972 ମସିହାରେ ମଣିମା ବସିବା ପୂର୍ବରୁ ସେଠି ଗୋଟିଏ ମଧ୍ୟ ଓଡ଼ିଆ ଫଳକ ନଥିଲା, ସବୁ ତେଲୁଗୁ ହେଇସାରିଥିଲେ। ଆମେ କାହାକୁ ବିରୋଧ କରୁନୁ ଆଜ୍ଞା, ଆମେ ତେଲୁଗୁମାନଙ୍କ ବିରୋଧୀ ନୁହେଁ। ଭେଙ୍କଟନାଥଙ୍କୁ ଆମର ଇଷ୍ଟ ଦେବତା, ଯିଏ ଆନ୍ଧ୍ରପ୍ରଦେଶରେ ହିଁ ରହିଛନ୍ତି, ଆମର ଭେଦ ନାହିଁ। ଯେବେଠୁ ଜଗନ୍ନାଥ ସାବର ଶ୍ରୀକ୍ଷେତ୍ରରେ ବସିଲେ, ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା, ସର୍ବୋପରି ସନାତନ ଧର୍ମର ବିଜୟ ବୈଜୟନ୍ତୀ ଉଡ୍ଡୀୟମାନ ହେଲା। କୋରାପୁଟରେ କେହି ଖ୍ରୀଷ୍ଟିଆନ ହେଲେନି ମହାପ୍ରଭୁ ବସିସାରିଲା ପରେ ଜଗନ୍ନାଥଙ୍କ ଯୋଗୁଁ। ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ଧର୍ମାନ୍ତୀକରଣ କରୁଥିବା ଖ୍ରୀଷ୍ଟିଆନ ଭାଇମାନଙ୍କୁ ନିବେଦନ, ସେ କାମରୁ ଦୂରେଇ ରୁହନ୍ତୁ। ଆଉ ଜାଣିଥାନ୍ତୁ, କୌଣସି ବ୍ୟକ୍ତିର ଧର୍ମ କେବେ ପରିବର୍ତ୍ତନ ହେଇପାରିବ ନାହିଁ। ଧର୍ମ ମା କୂଳରୁ ଆରମ୍ଭ ହୁଏ ଆଉ ମାଟି ମାର କୂଳରେ ମିଶେ। ଯେଉଁମାନେ ଭାବୁଛନ୍ତି ସେମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି ବୋଲି, ଅସମ୍ଭବ କଥା। ଧର୍ମ ଶୁଭାରମ୍ଭ ହେଇଛି ମାର କୂଳରୁ। ଯାହାର ମା ହିନ୍ଦୁ ସେ କେମିତି ଖ୍ରୀଷ୍ଟିଆନ ହବ ଆଜ୍ଞା? ତେଣୁ ଆମର କୌଣସି ଭେଦ ନାହିଁ କାହା ପ୍ରତି। ଯେତେବେଳେ ମୁଙ୍ଗୁରୁ ତାଡ଼ି ପାଖରୁ ଏ କଥା ଶୁଣିଲୁ, ଆମେ ତ ବିହ୍ୱଳ ହେଇଗଲୁ, ବଡ଼ ଦୁଃଖ ବି ଲାଗିଲା। ନେଇକି ଯାଇଥିଲୁ କିଛି ସାମଗ୍ରୀ ମହାପ୍ରଭୁଙ୍କ ସେବା ପାଇଁ। ମୁଙ୍ଗୁରୁ ତାଡ଼ି କହିଲେ, ଆସନ୍ତୁ ଆଜ୍ଞା ଆଳତି ଦେଖିବେ। ଯେତେବେଳେ ସେ ଆଳତି କରିବା ପାଇଁ ବସିଲେ, କର୍ପୂର ଆଳତି ଦାନୀ ଶ୍ରୀ କର୍ପୂର ରହିଲେ। ଯେତେବେଳେ ଦୀପରୁ ଶିଖାରୁ ଅଗ୍ନି ସଂଯୋଗ ପାଇଁ ବସନ୍ତି, ମୁଁ ସେ ଦୀପକୁ ଯେତେବେଳେ ଚାହିଁଲି ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଦୀପରେ ଆଦୌ ଘିଅ ନଥିଲା। ବଳିତା ଜଳି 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 କଳା ପୋଡ଼ି ଯାଇଥିଲା, କିନ୍ତୁ ତାପରେ ମଧ୍ୟ ସେ ଦୀପ ଉଜ୍ଜଳ ହେଇକି ଜଳୁଥିଲା। ମୋତେ ଲାଗିଲା ଇଏ କୋଟିଆ ଜଗନ୍ନାଥ ମନ୍ଦିରର ଦୀପ ନୁହେଁ, ଇଏ କୋଟିଆର ବିଶ୍ୱାବସୁ ମୁଙ୍ଗୁରୁ ତାଡ଼ର ବିଶ୍ୱାସର ଦୀପ। ଇଏ ଅଛି ବୋଲି ଏ ଦୀପ ଜଳୁଛି। ଆଉ ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି, ସଂକେତ ଦେଉଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ଅଛି ଆଉ ମୋର ବିଶ୍ୱାସରେ ବନ୍ଧା ହେଇଥିବା କୋଟିଆର ବିଶ୍ୱାବସୁ ରହିଛି, ସେ ପର୍ଯ୍ୟନ୍ତ ସନାତନ ଧର୍ମ ଜଗନ୍ନାଥ ସଂସ୍କୃତିର ଲେଶ ମାତ୍ର କ୍ଷତି ହେବ ନାହିଁ। ହଁ, ଉତ୍ଥାନ ପତନ ଆସିଛି, ଅନେକ ପତନ ହେଇଛି, ପଛଘୁଞ୍ଚା ଦେଇଛି, ପଶ୍ଚାତାପ କରିଛି, କିନ୍ତୁ ପରାଜିତ ହେବନି। ସେମିତି ବିଜୟ ବୈଜୟନ୍ତୀ ଉଡ୍ଡୀୟମାନ ହେବ। ଏଥର ଆମର କର୍ତ୍ତବ୍ୟ, ମୁଙ୍ଗୁରୁ ତାଡ଼ି ତାର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ସେ ଗାଁର ସବୁଠୁ ଉଚ୍ଚରେ ଥିବା ସ୍ଥାନ ହେଉଛି ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ସେ ଗାଁର ପମ୍ପ ହାଉସ୍ ତିଆରି ହେଇଛି, ଯେଉଁଠୁ ପାଣି ସପ୍ଲାଇ ହେଉଛି। ଅର୍ଥାତ୍ ସମସ୍ତେ ଜଗନ୍ନାଥଙ୍କର ପାଣି ପିଇକିରି ବଞ୍ଚୁଛନ୍ତି ଆଜି ବି ଗାଁଟା ଯାକ ଲୋକ। କେମିତି ଖ୍ରୀଷ୍ଟିଆନ ହେଲେ ଆଜ୍ଞା? ମହାପ୍ରଭୁଙ୍କର ଚରଣାର ବିନ୍ଦୁରୁ ବାହାରୁଥିବା ଜଳକୁ ଗ୍ରହଣ କରି ସାରା ଗାଁ ବଞ୍ଚୁଛନ୍ତି। ସେମାନେ ଚର୍ଚ୍ଚ ଗଲେ ମଧ୍ୟ ହାତ ଯୋଡ଼ିକି ପ୍ରଣାମ କରୁଛନ୍ତି, କାହିଁକି? ଜିନ୍ରେ ଜଗନ୍ନାଥ ଅଛନ୍ତି। ଆମକୁ କେବଳ ପରିଚୟ ପ୍ରଦାନ କରିବାକୁ ପଡ଼ିବ। ଓଡ଼ିଶାର ସନ୍ଥ ମହାପୁରୁଷମାନଙ୍କୁ ପ୍ରାର୍ଥନା, ଆପଣ ଧର୍ମକୁ ରକ୍ଷା କରନ୍ତୁ। ଧର୍ମ ରହିଲେ ହିଁ ଆପଣ ମହାମଣ୍ଡଳେଶ୍ୱର ଜଗତଗୁରୁ ଶ୍ରୀ ମହନ୍ତ ହେଇପାରିବେ। ଯଦି ଧର୍ମ ନ ରହିବ, କେହି ଆପଣଙ୍କୁ ପ୍ରଣାମ କରିବେନି, ଶ୍ରୀ ମହନ୍ତ ପଦ ମିଳିବନି ଆଜ୍ଞା। ମୋର ବିନମ୍ର ନିବେଦନ ସମସ୍ତଙ୍କୁ, ସାଧାରଣ ଓଡ଼ିଆ ଭାବରେ କିଛି ନ ଜାଣିଥିବା ଅତ୍ୟନ୍ତ ଦିନହୀନ ପତିତ କିଞ୍ଚନ ଭାବରେ ମୋ ଧର୍ମକୁ ରକ୍ଷା କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ସୁରକ୍ଷା ପାଇଁ ନିଜକୁ ଆତ୍ମୋତ୍ସର୍ଗ କରନ୍ତୁ। ତା ପାଇଁ ଯାହା କିଛି ଆବଶ୍ୟକ ଆମେ ନିଶ୍ଚିତ ଭାବରେ ମିଳିମିଶି କରିବା ଆଉ ପ୍ରାର୍ଥନା କରିବା, ଯାହାଦ୍ୱାରା କିଛି ସମ୍ଭବ ନୁହେଁ। ମଣିମାଙ୍କ ପାଖରେ ଲୁହ ଢାଳି ଜଣାଇବା, ପ୍ରଭୁ ଆପଣ କିଛି ବ୍ୟବସ୍ଥା କରନ୍ତୁ, ଆପଣ ତ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ। ଏଇ ଭାବ ସହିତ ସମସ୍ତଙ୍କୁ ବିନମ୍ରତାର ସହିତ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କ ପାଇଁ କିଛି କରନ୍ତୁ, ନହେଲେ ଜାତି ଆମକୁ କ୍ଷମା ଦେବନି। ଜୟ ଜଗନ୍ନାଥ।